ହେମାନନ୍ଦ ବିଶ୍ୱାଳ। ଶୁକ୍ରବାର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହେମାନନ୍ଦଙ୍କ ଦେହାନ୍ତ ହୋଇଛି। ସମଗ୍ର ଦେଶରେ ଜଣେ ଅଗ୍ରଣୀ ଆଦିବାସୀ ନେତା ରୂପେ ପରିଚିତ ହେମାନନ୍ଦ ବିଶ୍ୱାଳ 1949 ଡିସେମ୍ବର 1 ତାରିଖରେ ବର୍ତ୍ତମାନର ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଠାକୁରପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। କିର୍ମିନା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ପଶ୍ଚିମ ଓଡ଼ିଶାର ଏହି ଟାଣୁଆ କଂଗ୍ରେସ ନେତା ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଶିକ୍ଷକତା ବୃତ୍ତିକୁ ଛାଡ଼ି ରାଜନୀତିରେ ପାଦ ଥାପିବା ପରେ 1967 ଓ 71ରେ କିର୍ମିନା ପଞ୍ଚାୟତ ସମିତି ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥିଲେ। 1972 ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇ 1974 ଲୈକେରା ସଂରକ୍ଷିତ ଆସନରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ହେମାନନ୍ଦ। ଏହାପରେ 1980 କ୍ରମାଗତ 5 ଥର ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରି ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ରୂପେ ପରିଚୟ ସୃଷ୍ଟି କରିଥିଲେ। ଏପରିକି 1990 ବିଧାନସଭା ନିର୍ବାଚନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଜନତା ଦଳ ଆଗରେ କଂଗ୍ରେସ ଦଳ ଧରାଶୟୀ ହୋଇଯାଇଥିବା ବେଳେ ହେମାନନ୍ଦ ବିଶ୍ୱାଳ ତାଙ୍କ ସ୍ଥିତି ବଜାୟ ରଖିଥିଲେ। ସେହିପରି 2000 ସାଧାରଣ ନିର୍ବାଚନରେ ଲୟକେରାରେ କଂଗ୍ରେସ ପତାକା ଉଡ଼ାଇବାରେ ଶ୍ରୀ ବିଶ୍ୱାଳ ସକ୍ଷମ ହୋଇଥିଲେ। 1999 ଓ 1999 ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ହେମାନନ୍ଦ। ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ ଲମ୍ବା ରାଜନୈତିକ ଜୀବନରେ ଏହି ପୁରୁଖା ନେତା 1995-98 ଉପମୁଖ୍ୟମନ୍ତୀ, 1985-86 ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ, 1998-99 ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି, 1984-85 ଅବିଭକ୍ତ ସମ୍ବଲପୁର ଜିଲ୍ଲାର କଂଗ୍ରେସ କମିଟି ସଭାପତି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। 2009 ରାଜ୍ୟର ଅନ୍ୟତମ ଆଦିବାସୀ ଅଧିଷ୍ଠିତ ସଂସଦୀୟ କ୍ଷେତ୍ର ସୁନ୍ଦରଗଡ଼ରୁ ସେ ନିର୍ବାଚନ ଲଢ଼ିଥିଲେ। ବିଜେପିର ହେଭିୱେଟ୍ ନେତା ଜୁଏଲ ଓରାମଙ୍କ ପାରମ୍ପରିକ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପରାସ୍ତ କରି ସେ 15 ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଖବର ପାଇଲା ପରେ ଗଭୀର ଭାବରେ ମର୍ମାହିତ ଏବଂ ଆଜି ଆମର ଓଡ଼ିଶାର ଜଣେ ବିଶିଷ୍ଟ ଜନନାୟକ ଜନସାଧାରଣଙ୍କର ନେତା ଥିଲେ ଶ୍ରୀ ହେମାନନ୍ଦ ବିଶ୍ୱାଳ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ କଂଗ୍ରେସର ଆଗଧାଡ଼ିର ନେତା ଥିଲେ। ମୋ ସହିତ ସମ୍ପର୍କ ମୁଁ ଛାତ୍ର ରାଜନୀତିରୁ ଏବଂ ଯେତେବେଳେ ମୁଁ ପ୍ରଥମ ଥର ଜିତିକି ଆସିଥିଲି ଝାରସୁଗୁଡ଼ାର ବିଧାୟକ ହେଇକି ମୋତେ ସେ ଆଶୀର୍ବାଦ କରିଥିଲେ, କହିଥିଲେ ଯେ ତୁ ମୋତେ ଅନୁସରଣ କରୁଛୁ, ମୁଁ ଯେମିତି ଗାଁ ଗଣ୍ଡା ସବୁ ବୁଲେ, ମୁଁ ଯେମିତି ଯୁବକ ସମୟରେ ବୁଲୁଥିଲି, ତୁ ମଧ୍ୟ ବୁଲାବୁଲି କରୁଛୁ, ତୁ ନିଶ୍ଚୟ ଦିନ ଭବିଷ୍ୟତରେ ସଫଳ ରାଜନେତା ହେବୁ ଏବଂ ସେ ମୋତେ ଆଶୀର୍ବାଦ ଦେଇଥିଲେ। ମୁଁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମା ସମଲେଶ୍ୱରୀ ପାଟଣେଶ୍ୱରୀ ଗଣେଶ୍ୱର ବାବାଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ପରିବାରକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଯେମିତି ଦୁଃଖରୁ ପାଇବେ ଏବଂ ତାଙ୍କର ଆତ୍ମାର ସ୍ୱୀକୃତି ପାଇଁ ଜଗନ୍ନାଥ ତାଙ୍କୁ ସମସ୍ତ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି। ହେମାନନ୍ଦ ଉର୍ମିଳା ବିଶ୍ୱାଳଙ୍କୁ ବିବାହ କରିଥିଲେ, ତାଙ୍କର 5 ଝିଅ। ପିଲାଦିନରୁ ଯେମିତି ସାହସୀ ଥିଲେ ସେମିତି ମେଧାବୀ ଛାତ୍ର ମଧ୍ୟ ଥିଲେ ହେମାନନ୍ଦ ବିଶ୍ୱାଳ। ସମ୍ବଲପୁରରୁ ପ୍ରଦ୍ୟୁମ୍ନ କୁମାର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।